ପୂର୍ବ ରେଳବାଇ ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ମଙ୍ଗଳବାର ଦିନ ରାଉରକେଲା ରେଲୱେ ଷ୍ଟେସନ ପରିଦର୍ଶନ କରିଛନ୍ତି। ତାଙ୍କର ଗସ୍ତ ସମୟରେ ଷ୍ଟେସନ ପରିସରରେ ଏକ ମହିଳା ଆର୍ପିଏଫ୍ ବାରାକ୍ ଏବଂ ପ୍ରତୀକ୍ଷାଳୟ ଉଦ୍ଘାଟନ କରିଛନ୍ତି। ଶ୍ରୀମତୀ ଯୋଶୀ ତାଙ୍କ ଗସ୍ତ ସମୟରେ ଚକ୍ରଧରପୁର ଡିଭିଜନର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଷ୍ଟେସନର ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ରାଉରକେଲା ବାର୍ ଆସୋସିଏସନର ସଭାପତି ରମେଶ ବଳ, ସମାଜସେବୀ ପ୍ରକାଶ ପାଶୱାନ, ରାଉରକେଲା ଜାଗରଣ ମଞ୍ଚର ସଭାପତି ଅମିତାଭ ସାମଲଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ମହାପ୍ରବନ୍ଧକ ଶ୍ରୀମତୀ ଯୋଶୀଙ୍କୁ ଭେଟି ଆଲୋଚନା କରିଥିଲେ। ବନ୍ଧମୁଣ୍ଡାରେ ଏକ ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ର ପ୍ରତିଷ୍ଠା ଲାଗି ଜମି ଯୋଗାଇ ଦେବାକୁ ରାଉରକେଲା ଜାଗରଣ ମଞ୍ଚର ଅଧ୍ୟକ୍ଷ ଅମିତାଭ ସାମଲ ମହାପ୍ରବନ୍ଧକଙ୍କୁ ନିବେଦନ କରିଥିଲେ। ଅମିତାଭ ସାମଲ, ସଭାପତି ରାଉରକେଲା ଜାଗରଣ ମଞ୍ଚ। ଆପଣମାନେ ଜାଣିଥିବେ ଆଜି ଜିଏମ୍ ସାଉଥ୍ ଇଷ୍ଟର୍ନ ରେଲୱେ ଅର୍ଜୁନା ଯୋଶୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ରାଉରକେଲା ଜାଗରଣ ମଞ୍ଚ ତରଫରୁ ଗୋଟେ ମେମୋରାଣ୍ଡମ୍ ସଭାଗଲା। ଆପଣମାନେ ଜାଣିଥିବେ ମାଲଗୋଦାମରୁ ନେଇକି ବାସନ୍ତୀ କଲୋନୀ ପର୍ଯ୍ୟନ୍ତ ଯେଉଁ ରୋଡ୍ ଅଛି, ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହୋଇଗଲାଣି, 2 ବର୍ଷ ହୋଇଗଲାଣି ପଡ଼ିକି ରହିଛି ସେ ରୋଡ୍, ଆଜି ପର୍ଯ୍ୟନ୍ତ କାମ ହୋଇପାରୁନି। ତା ଯୋଗୁଁ ଆମେ ଦେଇଛୁ କି ଇମିଡିଏଟ୍ଲି ଏନ୍ଓସି ଦିଆଯାଉ, ଏନ୍ଓସି ଦିଆହେଲେ ସେ ରୋଡ୍ଟା ଇମିଡିଏଟ୍ଲି କମ୍ପ୍ଲିଟ୍ କରିବେ। ଆମର ମାନ୍ୟବର କମିଶନରଙ୍କ ସହିତ ବି ମୋର ବି ବାରମ୍ବାର କଥା ହେଇଛି, କମିଶନର ବି ଚାହୁଁଛନ୍ତି ଯେତେ ଜଲ୍ଦି ରୋଡ୍ କମ୍ପ୍ଲିଟ୍ ହେବ, ଏନ୍ଓସି ଦେଲେ ରେଲୱେ କମ୍ପ୍ଲିଟ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଗୋଟେ କମ୍ପୋଜିଟ୍ ପ୍ଲାଣ୍ଟ କରାଯିବ ବଣ୍ଡାମୁଣ୍ଡା ପାଇଁ, ତାକୁ ଆମେ କହିଛୁ କି ରେଲୱେ ଗୋଟେ ଏନ୍ଓସି ଦେଉ ୟା ଜମି ତାଙ୍କୁ ଦିଆଯାଉ, 20 ଡିସମିଲର ଗୋଟେ ଜମି ଦିଆଯାଉ ରେଲୱେ ପ୍ରଶାସନ ତରଫରୁ, ଯାହା ଗୋଟେ କମ୍ପୋଜିଟ୍ ପ୍ଲାଣ୍ଟ ହେବ। ଆପଣମାନେ ଜାଣିଥିବେ କି ଡେଙ୍ଗୁ ସଭା ପ୍ରଥମେ ବଣ୍ଡାମୁଣ୍ଡାରୁ ଆରମ୍ଭ ହୋଇଥିଲା, ତ ସେଇଟା ସାରା ରାଉରକେଲା ସାରା ବ୍ୟାପିଥିଲା। ତା ସାଙ୍ଗେ ସାଙ୍ଗେ ଆମେ ବି ଆହୁରି ବି ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ମ୍ୟୁନିସିପାଲିଟି ବି ବହୁତ ଆଗେଇ ଯାଇଛି କାମ କରିବା ପାଇଁ, ତ ଆପଣମାନଙ୍କୁ ଆମେ ରେଲୱେ ତରଫରୁ ରାଉରକେଲା ଜାଗରଣ ମଞ୍ଚ ତରଫରୁ ଅନୁରୋଧ କରିଥିଲୁ କି ଇମିଡିଏଟ୍ଲି ଯେଉଁ ଇସ୍ୟୁସ୍ ଗୁଡ଼ା ଅଛି, ଯେଉଁଟା ରାଉରକେଲାବାସୀଙ୍କ ପାଇଁ ସବୁଠୁ ବଡ଼ ବଡ଼ ଇସ୍ୟୁ ଅଛି, ସେଗୁଡ଼ାକୁ ଇମିଡିଏଟ୍ଲି କମ୍ପ୍ଲିଟ୍ କରାଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ।